लेट हो 3 घंटा ଭଲ ନା ଲେଟ୍ ହେଇଗଲା। ତପୁର ଭୋରୁ ନିଦ ଭାଙ୍ଗିଗଲା ତାକୁ କେତେ କଷ୍ଟ ହେଇନା। ଆଜି ଖାଇବାରେ କ'ଣ ବନୁଛି? ଖାଇବାର ମେନୁ ହେଲା ଚିଲି ପନିର ସହିତ ରୁଟି। God truly answered all of my angel. ମଜାମସ୍ତି ସରିଲା ପରେ ଆମେ ରାତିରେ ବାହାରି ଯାଇଥିଲୁ ଶିରିଡ଼ି। ଭୋରୁ ଭୋରୁ ଯାଇ ସକାଳେ ଶିରିଡ଼ିରେ ପହଞ୍ଚି ଯାଇଥିଲୁ। ଗାଧେଇ ପାଧେଇ ସାରି ବାବାଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଏବେ ଦେଖନ୍ତୁ ଆମେ ପହଞ୍ଚି ଶିରିଡ଼ି। चलो ना इसके पीछे करो ना पीछे चलो हटाए तो सही। ମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ରହୁଛି ଜୟ ଜଗନ୍ନାଥ।